କ'ଣ ଗଛ କାଇଁ ଫଳ କାଇଁ ଫୁଲ କାଇଁ ହଁ ସବୁ ଗଲା କୁଆଡ଼େ ଉପରକୁ ଆସି ଅନେଇକି ଆଉଥେ ବୋଧେ ଜଣା ପଡ଼ୁନି କି ତମକୁ ଏଟା କ'ଣ ଖାଲି ଟିକେ ଖାଲି ଓହଳିଛି ଆଉ କିଛି ନାହିଁ ଫଳ ନାହିଁ ଘରେ ପୁଅ ଏଟା ତ ଭଣ୍ଡା ଗଛରେ ଥିଲେ କୁହାଗଲା ହଁ ପଚାରିଛି ଭଣ୍ଡା ଗଛ ଦେଖ ପାରୁନ କହିବା କଥା କହିଲେ ତମେ ରାଜା ଲଗେଇଥିଲେ ମୋ ବାପା କାଇଁ ଲଗେଇ ରାଜା ଲଗେଇ ରାଜା ତୁ କ'ଣ କରୁଛୁ ମୁଁ କ'ଣ କରୁଛି ଆମେ ପାଣି ଦଉଛୁ ତୁ ଆଜି ମରିବୁ କିଏ ମରିବ ତୁ ମରିବୁ ମୁଁ ମରିବି ତାହେଲେ ମରିବି ଯଦି ହେଇଯାଉ ତାହେଲେ ଶକ୍ତିର ପରୀକ୍ଷା ଆରେ ଢୋଲା ମାଙ୍କର ତୁ ମଲୁ ଏଥର ଆରେ ଢୋଲା ମାଙ୍କର କୁଆଡ଼େ ଆସିଲୁ ତୁହି ଏ ଲଙ୍କା ଫୁଲ ଆରେ ଢୋଲା ମାଙ୍କର ସବୁ ଫଳ ଖାଇ ପଲୁ ତୁଛାର ଖାର ଆରେ ମନ କର ଅସ୍ତ୍ର ଶସ୍ତ୍ର ହସ୍ତେ ଧର ଅସ୍ତ୍ର ଶସ୍ତ୍ର ହସ୍ତେ ଧର ମେଘା ଭାଇ ତମେ ଆମ ଭିତରେ ମେନ ତମେ ତାର କୋଉ ନବ ମୋତେ କହିବ ଘଣଜା ତମେ କୋଉଟା ନବ ଲାଞ୍ଚ ଆଉ ତା ହାତ ପଡ଼ିଲା ମୋର ଆଉ ଆରେ ଭାଗ କରି ନେଇ ଯିବା ମାଉସ ତାର ଭାଇ ଆମେ ଯାଉଛୁ ବେସରଟା ବାଟିକି ରଖିଥିବ ତମେ ତାକୁ ଧରିକି ଆସ ଆଉ ତମେ ଆମ ଭିତରେ ମେନ୍ ନା ତମେ ତ ଏକା ଚାଲା କିଏ ଆଉ ନ ହଉ ତମେ ଯ ମୁଁ ଯାଉଛି ପଛରେ ଦେଖିବା କ'ଣ ହଉଛି କର ମୋ ହାତରେ ଆଉ ଯ ହଉ ପୁଅ ସେ ତ ଗଲେ ଯା ତୋର ମୋର ଯିବା ମୁଁ ଯିବିନି ଯିବୁନୁ ଯିବୁନୁ କ'ଣ ପାଇଁ ଯିବିନି ତ କହିଲି ଯିବୁନୁ କ'ଣ ପାଇଁ ଯିବିନି ତୁ ଭାଙ୍ଗିଛୁ ତୁ ଯିବୁ ମୁଁ ଯିବିନି ତୁ ବାଧ୍ୟ ଯିବାକୁ ତୁ କ'ଣ ମୋତେ ଜାରି କରୁଛୁ ହଁ ତୁ କ'ଣ କରିଦେବୁ ଜାରି କରୁ କ'ଣ କରିଦେବୁ ତୁ କ'ଣ ହସି ଦେଇକି ବଡ଼ୁ ଝାଡ଼େ ବାଡ଼େ ଦେଇକି
तू कौन भाबू चु तुम तो मन मन तू कौन भाबू चु कौन भाबू चु तू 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 कौन भाबू चु जा रे छेप बड़ छी हां भलो कथा कथा कहि बरनी छेप बड़ छी मोरे भले मु कमा बे तोर की मुह गिरे मो मुह त भल लागुनी आना तोर तो दो मुह अधा कला अधा नाली अधा धळा तो मन नइता सब ताले जिबुनी ताले हम तो सब सुराट ଜାଣିନୁ କଲା ଚୁପ୍।